ଜଣେ ମେଳାପି ଅଟୋ ଚାଳକଙ୍କ ଅକାଳ ବିୟୋଗରେ ଡ୍ରାଇଭର ସଂଘର ଶ୍ରଦ୍ଧାଞ୍ଜଳି ଓ ସହର ପରିକ୍ରମା ପାଳିତ ହୋଇଛି। ଗତ ଶନିବାର ଦିନ ହୃଦଘାତରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଆଜି ତାଙ୍କର ଦ୍ୱାଦଶରେ ଆତ୍ମାର ସଦ୍ଗତି ନେଇ ଶୋଭାଯାତ୍ରା ସହିତ ଶୋକସଭା ଏବଂ ସହାୟତାର ହାତ ବଢ଼ାଇଥିଲେ ଓଡ଼ିଶା ଡ୍ରାଇଭର ମହାସଂଘ ହିଞ୍ଜିଳିକାଟୁ। ଖବର ମୁତାବକ, ଗତ ଶନିବାର ଦିନ ପ୍ରଫୁଲ୍ଲ ପଟ୍ଟନାୟକ ବେଳେ ବୟସ ପ୍ରାୟ 35, ତାଙ୍କର ହୃଦଘାତରେ ତାଙ୍କର ଅକାଳ ବିୟୋଗ ହୋଇଥିଲା। ଆଜି ତାଙ୍କର ଦ୍ୱାଦଶରେ ଆତ୍ମାର ସଦ୍ଗତି ନେଇ ବଇଁବଣିଆ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରୁ ମହମବତୀ ଜାଳି ଡ୍ରାଇଭର ସଂଘର କାର୍ଯ୍ୟକର୍ତ୍ତା ଏବଂ ସଭ୍ୟମାନେ ରାସ୍ତାରେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତାଙ୍କର ମଦୀୟ ବାସଭବନରେ ପହଞ୍ଚିଥିଲେ। ତୈଳଚିତ୍ରରେ ପୁଷ୍ପମାଲ୍ୟ ପରିବାର ସଦସ୍ୟଙ୍କ ସହ ମିଶି ପୁଷ୍ପାଞ୍ଜଳି ଅମର ଆତ୍ମାର ସଦ୍ଗତି ନେଇ ନୀରବ ପ୍ରାର୍ଥନା କରିଥିଲେ। ପରିଶେଷରେ ଡ୍ରାଇଭର ମହାସଂଘ ପକ୍ଷରୁ କିଛି ଆର୍ଥିକ ସହାୟତା ପ୍ରଦାନ କରି ସର୍ବଦା ତାଙ୍କ ପରିବାର ସହିତ ଦୁଃଖ ସୁଖରେ ଭାଗିଦାର ପାଇଁ ଆଶ୍ୱାସନା ଦେଇଥିବା ସଂଘ ପକ୍ଷରୁ ସୂଚନା ମିଳିଛି। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।